ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ବାସୁଦେବପୁର ବ୍ଲକ ପ୍ରଶାସନ ପକ୍ଷରୁ ଉତ୍କଳ ଦିବସ ପାଳନ। ବିଡିଓ ତନ୍ମିତା କର ଶୁଭେଚ୍ଛା ଅଭିନନ୍ଦନ ଜଣାଇଲେ ବିଦେଶିନୀ ଓଡ଼ିଆ ବୋହୂ ତମରାଙ୍କୁ। ଏପ୍ରିଲ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ ହେବାକୁ ସୂଚନା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପ୍ରଶାସନ ପକ୍ଷରୁ ଉତ୍କଳ ଦିବସ ପାଳନ ଅବସରରେ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ବିଦେଶିନୀ ଓଡ଼ିଆ ବୋହୂଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଲେ ବିଡିଓ ତନ୍ମିତା କର। ଏ ଅବସରରେ ନୂଆଗାଁ ପଞ୍ଚାୟତର ଶୁକଦେବ ସେଠୀଙ୍କ ବାସଭବନରେ ପହଞ୍ଚି ବିଦେଶିନୀ ଓଡ଼ିଆ ବୋହୂଙ୍କୁ ଜଣାଇଥିଲେ ଶୁଭେଚ୍ଛା। ବିଡିଓ ତନ୍ମିତା କରଙ୍କ ସହିତ ଶୁକଦେବ ସେଠୀ ଓ ତାଙ୍କ ସ୍ତ୍ରୀ ବିଦେଶିନୀ ତମରା ମିଳିତ ଭାବରେ ଓଡ଼ିଆବାସୀଙ୍କୁ ଜଣାଇଲେ ଉତ୍କଳ ଦିବସର ଶୁଭେଚ୍ଛା। ବିଦେଶିନୀ ଓଡ଼ିଆ ବୋହୂ ତମରା ଶ୍ୱଶୁର ଘର ଅଗଣାରେ ରଙ୍ଗୋଲି ମାଧ୍ୟମରେ ଉତ୍କଳ ଦିବସର ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଥିବା ଦେଖିବାକୁ ମିଳିଛି, ଯାହା ଓଡ଼ିଆ ଘରର ପରମ୍ପରା ଓ ସଂସ୍କୃତିକୁ ପ୍ରତ୍ୟକ୍ଷ ଭାବେ ଜୀବନ୍ତ କରିଥିଲା। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଓଡ଼ିଶାର ପର୍ବ ପରମ୍ପରା ବିଷୟରେ ରୁଚି ରଖିଥିବା ଏବଂ ଓଡ଼ିଆ ଖାଦ୍ୟ ବିଷୟରେ ମଧ୍ୟ ସୁନ୍ଦର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏହିପରି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ବିଦେଶିନୀ ହୋଇ ଓଡ଼ିଆ ଘରର ଚାଲିଚଳନକୁ ନିଜ ଜୀବନରେ ଗଢ଼ି ତୋଳିବା ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ତାହା ଏକ ପ୍ରଶଂସାର ବିଷୟ ପାଲଟିଛି। ସେପରି ଗ୍ୟାସ୍ର ଘୋର ଅଭାବ ଦେଖାଯାଉଥିବା ସମୟରେ ଓଡ଼ିଆ ଘରର ପରମ୍ପରା ଅନୁଯାୟୀ ଚୁଲିରେ ଖାଦ୍ୟ ରୋଷେଇ କରୁଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏହି କ୍ରମରେ ବାସୁଦେବପୁର ବ୍ଲକ ଅଧିକାରିଣୀ ତନ୍ମିତା କର ତାଙ୍କୁ ଉତ୍କଳ ଦିବସ ଉପଲକ୍ଷେ ଉପହାର ପ୍ରଦାନ କରିବା ସହିତ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ଏଥିସହିତ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ବ୍ଲକ ପ୍ରଶାସନ ପକ୍ଷରୁ ଓଡ଼ିଆ ପକ୍ଷ ପାଳନ ଅବସରରେ ବିଭିନ୍ନ ପାରମ୍ପରିକ କାର୍ଯ୍ୟକ୍ରମ କରିବାକୁ ସୂଚନା ଦେଇଛନ୍ତି। ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା। ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମର ରାଜ୍ୟ ସରକାରଙ୍କର ଏକ ଅନନ୍ୟ ପ୍ରୟାସ ଦ୍ୱାରା ଗତ ବର୍ଷରୁ ଆମେ ଓଡ଼ିଆ ପକ୍ଷ ପାଳନ କରୁଛୁ 15 ଦିନ ଧରି ଏବଂ ଏଇ 15 ଦିନ ମଧ୍ୟରେ ଆମେ ଓଡ଼ିଆ ପୋଷାକ, ତାର ଐତିହ୍ୟ, ତାର ସୁନ୍ଦର ବହି, ଯେଉଁ କବି କବୟିତ୍ରୀ ଏବଂ ସବୁ ପ୍ରକାରର ପରମ୍ପରାକୁ ଆମେ ଉତ୍କଣ୍ଠାର ସହିତ ଏକ ପର୍ବ ଭଳିଆ ପାଳନ କରିବା। ତ ଆଜି ଆମେ ପହଞ୍ଚିଛୁ ନୂଆଗାଁ ପଞ୍ଚାୟତରେ, ଯେଉଁଟାକି ବାସୁଦେବପୁର ବ୍ଲକରେ ଅଛି ଏବଂ କଲେକ୍ଟରଙ୍କର ସାର୍ଙ୍କର ମାର୍ଗଦର୍ଶନରେ ଆମେ ଏଠି ଆଜି ଏକ ଅନନ୍ୟ ପ୍ରୟାସ କରିଛୁ। ବିଦେଶରୁ ଆସିଥିବା, କ୍ରୋଏସିଆରୁ ଆସିଥିବା ଜଣେ ତମାରା ତମାରା ଆଉ ସୁଖଦେବ, ଯେଉଁମାନେ ଆସିଛନ୍ତି ଏବେ ଜଷ୍ଟ ଏବଂ ଏଇଠି ତାଙ୍କର ବାହାଘର ସମ୍ପନ୍ନ ହେଇଛି। ତ ଆମେ ଏଠି ଆଜି ଆସି ଦେଖିଲୁ ତାଙ୍କର ଓଡ଼ିଆ ପରମ୍ପରାରେ କେଉଁ ଭଳି ଭାବରେ ବହୁତ ଇଚ୍ଛା ଅଛି। ମାନେ ସେ ଖାଇବା ବହୁତ ଭଲ ଲାଗୁଛି ତାଙ୍କୁ, ରହିବାକୁ ବହୁତ ଭଲ ଲାଗୁଛି ଏବଂ ତାଙ୍କୁ ପରିବେଶ ବହୁତ ଭଲ ଲାଗୁଛି। ହୋଲି ଫେଷ୍ଟିଭାଲ, ଶିବରାତ୍ରି ଫେଷ୍ଟିଭାଲ ବି ବହୁତ ଭଲ ଲାଗୁଛି। ତ ଏଇଟା ଆମେ ଗୋଟେ ମେସେଜ ଭଳିଆ ସମସ୍ତ ଓଡ଼ିଆବାସୀ ଯେଉଁମାନେ ବାହାରେ ରହୁଛନ୍ତି, ସେମାନଙ୍କୁ ବି ଦେବାକୁ ଚାହୁଁଛୁ କି ଏଇଟା ଆମ ଓଡ଼ିଆ ସଂସ୍କୃତିର ଆତିଥ୍ୟ ଏବଂ ପରମ୍ପରା, ଯେଉଁଟାକି ତାଙ୍କୁ ଆଜି ବିଦେଶରୁ ଟାଣି ଆଣିଛି ଓଡ଼ିଶା ଦେଶକୁ। ଏବଂ ଏହି ସହିତ ଆମେ ଓଡ଼ିଆ ପକ୍ଷର ଏକ ବହୁତ ଭଲ ଆରମ୍ଭ କରିଛୁ ବୋଲି। ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।